ଶୀତ ଦିନରେ ବର୍ତ୍ତମାନ ଥଣ୍ଡା, କାଶ, ଜ୍ୱର ଏଗୁଡ଼ା ତ ଅତି ସାଧାରଣ। ମାନେ ଟିକେ ଥଣ୍ଡା ପଡ଼ୁ ପଡ଼ୁ, ପାଗ ସିଜିନ୍ ଚେଞ୍ଜ ହଉ ହଉ ଆମକୁ ଧରିନେଲା ଥଣ୍ଡା। ତା ମାନେ ଆମର ଇମ୍ୟୁନିଟିକୁ ଆଉ ଟିକେ ବୁଷ୍ଟ କରିବା ନିହାତି ଜରୁରୀ। ଏଇ ତ ଦେଖୁଛନ୍ତି ଆଖି ସାମ୍ନାରେ ଏଇ ଯେଉଁ ଲଡ଼ୁ, ଅମୃତର ଲଡ଼ୁ। ଏଇ ଲଡ଼ୁ ଯଦି ଆମେ, ମାନେ ଅମୃତ ପରି ଲାଗୁଥିବା ଟେଷ୍ଟି ଲଡ଼ୁ, ଆଉ ଯାହାକି ଅମୃତ ଭଳିଆ କାମ ଦିଏ ଆପଣଙ୍କୁ, ସେତିକି ଆହୁରି ଉର୍ଜାକୁ ଆପଣଙ୍କର ବୃଦ୍ଧି କରେ ଏଇ ଲଡ଼ୁ, ଯାହାକି ସବୁ ରୋଗୀ ଖାଇପାରିବେ। 30 ପରେ ଏବେ ତ ଆମକୁ ସବୁ ରୋଗ ଜାବୁଡ଼ି ଧରୁଛି। ତେବେ ଦେଖନ୍ତୁ, ଏଇ ଲଡ଼ୁର ରେସିପି ଆପଣ ଯଦି ଜାଣିବେ ଆଉ ଖାଇବେ, ନିଶ୍ଚିତ ଭାବରେ ଆପଣଙ୍କ ଇମ୍ୟୁନିଟି ବୁଷ୍ଟ ହେବ। ତା ସହିତ ଆପଣଙ୍କର ଗାଇନିକ୍ ଯଦି ପ୍ରୋବ୍ଲେମ୍ ଥିବ, ତାହା ମଧ୍ୟ ସଲ୍ଭ ହେବ। ଆପଣ ଥରେ ଖାଆନ୍ତୁ, ତାପରେ ଦେଖିବେ ୟାର ମ୍ୟାଜିକ୍ କ'ଣ। ହୁଏତ ୟୁଟ୍ୟୁବରେ ଆପଣ ଏଇ ଲଡ଼ୁର ପ୍ରସ୍ତୁତି ପୂର୍ବରୁ ଦେଖିଥିବେ, କିନ୍ତୁ ଏଇ ଯେଉଁ ମୋ ଲଡ଼ୁର ରେସିପି ଟିକେ ଭିନ୍ନ, କାହିଁକିନା ଏଇ ଲଡ଼ୁକୁ ଆମର ଡାଇବେଟିସ୍, ସୁଗର ପେସେଣ୍ଟ ହୁଅନ୍ତୁ, ବିପି ପେସେଣ୍ଟ ହୁଅନ୍ତୁ, ସମସ୍ତେ ଖାଇପାରିବେ। ବିନା ଚିନି, ବିନା କୌଣସି ଅନ୍ୟାନ୍ୟ ମିଠା ଜିନିଷ ଯାହାକି ଆମ ସୁଗର ଲେବୁଲକୁ ବଢ଼େଇବ। ତା ସହିତ ଅନ୍ୟାନ୍ୟ ଯେତେ ଥାଇରଏଡ଼୍ ପ୍ରୋବ୍ଲେମ୍ ହେଲା, ସବୁ ରୋଗୀ ଖାଇପାରିବେ। ଏ ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ରେ ନେଇଯାଇଛି ଆମର ଯେଉଁ ଚିନାବାଦାମ। ପାଖାପାଖି 150ରୁ 200 ଗ୍ରାମ ଭିତରେ ହିଁ ସବୁ ସାମଗ୍ରୀ ମୁଁ ନେଇଛି। ଆପଣ କମ୍ ବେଶୀ କରିପାରିବେ କ୍ୱାଣ୍ଟିଟି ହିସାବରେ। ମୁଁ ଯେତିକି କ୍ୱାଣ୍ଟିଟିର ସବୁ ଜିନିଷ ନେଇଛି, ପାଖାପାଖି 30ଟି ପାଖାପାଖି ଲଡ଼ୁ ହେବ। ତେଣୁ ସେଇ ହିସାବରେ ଆପଣ କମ୍ ବେଶୀ କରିକି ନେଇପାରିବେ। କିଛି ସେମିତି ଷ୍ଟ୍ରିକ୍ଟ ନିୟମ ନାହିଁ, ଏଇଟା ମୁଁ ନିଜ ଷ୍ଟାଇଲରେ ହିଁ ବନାଉଛି ସବୁ। ବାସ୍ ଏତିକି ହିଁ ଧ୍ୟାନ ଦେବାର ଅଛି ଯେ ସବୁ ଟାଇପ୍ର ଆମେ ଇନଗ୍ରେଡ଼ିଏଣ୍ଟସ୍ ଯାହା ବି ନେଉଛୁ, ସବୁଥିରେ ହିଁ। ଏଇଟା ହେଉଛି ମୋର ସନଫ୍ଲାୱାର ସିଡ଼୍, ଯାହା ପୂର୍ବରୁ ମୁଁ ନେଇଥିଲି ଆମର ପମ୍ପକିନ୍ ସିଡ଼୍। ଏଇଟା ଆପଣ ଦେଖିପାରୁଛନ୍ତି ଅଖରୋଟ, ଯାହାକି ଆମର ବ୍ରେନ୍କୁ ବହୁତ ତେଜ କରେ। ଆଉ ସବୁକୁ ଆପଣ ହେଲା କି ନାହିଁ, ଖାଲି ହାଲକା ଟିକେ ଫ୍ରାଏ କରିନେଲେ ସେଇଠି ତା'ର ଯେଉଁ ମଏଶ୍ଚରଟା ଚାଲିଯିବ। ଖାଲି ସେତିକି ହିଁ ତାକୁ ଫ୍ରାଏ କରିବାର ଅଛି। ଏଇଟା ହେଉଛି ଆମର ଧଳା ଖସା, ଆଉ ଏଠି ନେଇଛି ମୁଁ କିଛି ଆଲମଣ୍ଡ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ବା ଆପଣ ଆଲମଣ୍ଡ ତ ଜାଣିଛନ୍ତି, ଆମ ଦେହ ପାଇଁ ଭିଟାମିନ୍ ଇରେ ଭରପୁର ଅଛି, ଆମ ଦେହ ପାଇଁ ବହୁତ ଉପକାରୀ। ଆଉ ଶୀତ ଦିନରେ ତ ନିଶ୍ଚିତ ଭାବରେ, ଶୀତ ଦିନରେ ଆମର ଭିଟାମିନ୍ ଇ ମାନେ ରିଚ୍ ଫୁଡ଼୍ ଖାଇବା ନିହାତି ଜରୁରୀ। ଏଇଠି ଦେଖନ୍ତୁ, ଏଇଠି ପ୍ଲେଟ୍ରେ ମୁଁ ସବୁ ଟାଇପ୍ର ଜିନିଷକୁ ଭଲକି ହାଲକା କି ଫ୍ରାଏ କରିକି ନେଇଛି। ଆପଣ ଚାହିଁଲେ ଚିନାବାଦାମର ତା'ର ଚୋପା ବି ଛଡ଼େଇ ପାରିବେ। ମୁଁ ଏଠି ଛଡ଼େଇନି, ଆପଣ ଛଡ଼େଇଲେ ବି ଚଳିବ। ତାପରେ ଆଉ ଗୋଟେ ପ୍ଲେଟ୍ରେ ନେଇଯାଇଛି ମୁଁ ଏଇଠି ପୋସ୍ତ, ଆଉ ପୋସ୍ତକୁ ହାଲକା ଟିକେ ଫ୍ରାଏ କରିଛି, ପୋସ୍ତ ଆଉ ଖସା। ଆଉ ଏଇଠି କିଛି ଆଉ ଟିକେ ଫ୍ଲେଭର୍ ଦେବା ପାଇଁ କିଛି ରୋଜ୍ର ଟିକେ ପାଖୁଡ଼ା, ଶୁଖି ଯାଇଥିବା ପାଖୁଡ଼ାକୁ ମୁଁ ଏଇଠି ପକାଇଛି। ତାପରେ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡରରେ ବା ମିକ୍ସରରେ ଆମେ ସବୁ ଟାଇପ୍ର ଯେତେ ସବୁ ଭାଜିକି ରଖିଥିବା, ଯେତେ ନଟ୍ସ ଅଛି ବା ଯେତେ ସିଡ଼୍ସ ଅଛି, ସେ ସିଡ଼୍ସକୁ ଯେତିକି ଭାଜିଥିବା ତା'ର 40-60% ଆମେ ତାକୁ ଏମିତି ମିକ୍ସ କରିଦେଲେ, ଗ୍ରାଇଣ୍ଡରରେ ତାକୁ ଏମିତି ଗୁଣ୍ଡ କରିଦେବା, ପୁରା ପାଉଡ଼ର ଭଳିଆ ଗୁଣ୍ଡ କରିଦେବା, ଯେମିତିକି ଆମକୁ ଲଡ଼ୁ କରିବା ପାଇଁ ସହଜ ହେବ। ଆଉ ଯେତିକି ବାକି ଯେତିକି ସିଡ଼୍ସ ଥିବ, ତାକୁ ହାତରେ ହିଁ ଏମିତି ଦଳିଦେଲେ ସେ ଭାଙ୍ଗିଯିବ। କିଛି ଆଉ ମିକ୍ସରରେ ତାକୁ ଗ୍ରାଇଣ୍ଡ କରିବା କିଛି ବି ଜରୁରୀ ନାହିଁ। ଏଇଭଳିଆ ତାକୁ ସବୁ ଯେତିକି ନଟ୍ସ ବା ଯେତିକି ଆମର ସବୁ ସିଡ଼୍ସ ଅଛି, ତାକୁ ଆମେ ଭଲକି ଏମିତି ମିକ୍ସ କରିଦେବା ଅଳ୍ପ ଅଳ୍ପ ନେଇକି, ଯେଉଁଟାକି ଆମକୁ ଖାଇଲା ବେଳେ ତା'ର କ୍ରଞ୍ଚି, ଯେଉଁ କ୍ରଞ୍ଚି ଟେଷ୍ଟ, ମାନେ ପାଟିରେ ଯେଉଁ ଲାଗିବ ତା'ର କ୍ରଞ୍ଚିପଣଟା, ସେଇଟା ହିଁ ବହୁତ ସ୍ୱାଦିଷ୍ଟ ଲାଗିବ। ଖାଲି ଗୁଣ୍ଡ ହେଲେ ତା'ର ସ୍ୱାଦଟା ଆମେ ଜାଣିପାରିବାନି। ତେଣୁ ଅଳ୍ପ ଆମେ ବାଇଣ୍ଡ କରିବା ପାଇଁ, ଆହୁରି ବହୁତ ଲୋକ ବହୁତ ଅଲଗା ଜିନିଷ ବି ଦିଅନ୍ତି, କିନ୍ତୁ ମୁଁ ଏଟାକୁ ପିଓରଲି ସିଡ଼୍ସରେ ହିଁ ବନେଇଛି। ତାପରେ ଦେଖନ୍ତୁ, ମିଠା ପାଇଁ ଏଇଟା ଆମେ ଯେଉଁ ଷ୍ଟିଭିଆ, ଯାହାର ବ୍ୟବହାର ମୁଁ ଏଇଠି କରିଛି। କିଛି ବି ସୁଗର ପେସେଣ୍ଟ ମାନେ ଆରାମସେ ଖାଇପାରିବେ। ସୁଗର ଫ୍ରି ଠାରୁ ତ ଏଇଟା ବେଟର୍ ଅଛି। ତାପରେ ଆମର ଦେଶୀ ଘିଅ, ଦେଶୀ ଘିଅ ଏଇଠି 100 ଗ୍ରାମ ପାଖାପାଖି ଲାଗିଯିବ। ଦେଶୀ ଘିଅ ଯେମିତି ବାଇଣ୍ଡ କରିହେବ ତା'ର ଲଡ଼ୁଟା, ସେତିକି ହିଁ ମାତ୍ରାରେ ଆମେ ଘିଅ ଦେବା। କାହିଁକିନା ଆମର ଯେତିକି ସବୁ ବାଦାମ, ଆଲମଣ୍ଡ ଫାଲମଣ୍ଡ ସବୁ ଦିଆଯାଇଛି, ତା'ର ମିକ୍ସ ଯେତେବେଳେ ଆମେ ତାକୁ ଗ୍ରାଇଣ୍ଡ କରିଦେବା, ସେ ଅଲରେଡ଼ି ସେ ଅଠାଳିଆ ତା'ର ଜିନିଷଟା ଆସିଯିବ। ଆଉ ଯାହା ବି ଟିକେ ଫ୍ଲେଭର୍ ହେଉ ବା ତାକୁ ଆଉ ଟିକେ ବାଇଣ୍ଡ କରିବା ପାଇଁ ଘିଅ, ଆଉ ଟେଷ୍ଟ ପାଇଁ ଘିଅ ବି ଆମ ପାଇଁ ବହୁତ ଇମ୍ୟୁନିଟି ବୁଷ୍ଟର। ତାପରେ ଏଇଠି କିଛି ଗୁଜୁରାତିକୁ ଫ୍ଲେଭର୍ ପାଇଁ କିଛି ଗୁଜୁରାତିକୁ ଛେଚିକି ତା ସହିତ ମିଶାଇଦେବା, ତା'ର ବାସ୍ନା ଆଉ ଟେଷ୍ଟକୁ ବହୁତ ବଢ଼ିଆ ଏନହାନ୍ସ କରିବ। ତାପରେ ଦେଖନ୍ତୁ, ଏଇଭଳିଆ ତାକୁ ଆମେ ଲଡ଼ୁ ବନେଇଦେବା। ତାପରେ ଯେଉଁ ଭାଜିକି ରଖିଥିବା ଖସା ଆଉ ଯେଉଁ ପୋସ୍ତ ଅଛି, ସେଇଥିରେ ତାକୁ ଟିକେ ଡିପ୍ କରିଦେଇକି, ଏଇଟା ହେଲେ ଆପଣଙ୍କର ଲୁକ୍ସ ୱାଇଜ୍ ବି ସୁନ୍ଦର ଦେଖାଯିବ। ତା ସହିତ ଆପଣଙ୍କର ଯେଉଁ ପୋସ୍ତ ଆଉ ଯେଉଁ ଖସାରେ ଯେଉଁ ଆମ ମିନେରାଲ୍ ସବୁ ଅଛି, ସେଇଟା ମଧ୍ୟ ଆମର ଯେହେତୁ ଆମ ଦେହ ପାଇଁ ବହୁତ ଉପକାରୀ, ସେଇଟା ମଧ୍ୟ ଆମେ ଏଥିରେ ଏଡ଼୍ କରିପାରିବା। ଆପଣ ଚାହିଁଲେ ବି ଏଠି ପୋସ୍ତ ଆଉ ଖସାକୁ ତା ସହିତ ବି ମିଶାଇକି କରିପାରିବେ। ଏଠି ମୁଁ ଏମିତି କରି କରି ଆପଣ ଲଡ଼ୁ ଗୁଡ଼ାକ ଦେଖନ୍ତୁ, ତା'ର ସାଇଜ୍ ଆପଣଙ୍କ ହିସାବ ଅନୁଯାୟୀ ଆପଣ କରିପାରିବେ। ବହୁତ ହି ଟେଷ୍ଟି ଲାଗିବ। ଯିଏ ଯିଏ ଏମିତି ଘରେ ପିଲାଙ୍କ ପାଇଁ ବନେଇବେ, ଆପଣ ସେଇଠି ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ମୁଁ କିନ୍ତୁ ବିନା ଗୁଡ଼ରେ ଏମିତି ହିଁ କରିଛି। ଏବେ ମୋ ହଜବେଣ୍ଡ ବି ମୋତେ ସାହାଯ୍ୟ କରୁଛନ୍ତି ଲଡ଼ୁ ବନେଇବାରେ, କାହିଁକିନା ଟିକେ ସମୟ ଲାଗେ, କିନ୍ତୁ ଆମ ଦେହ ପାଇଁ ଏଇଟା ବହୁତ ଉପକାରୀ। ଯେତେବେଳେ ଆମେ ମଲ୍ଟିଭିଟାମିନ୍ କିଣୁଛୁ ବା କୌଣସି ମେଡ଼ିସିନ୍ ଖାଉଛୁ, ସେ ତ ପାଖାପାଖି ଆମର ଗୋଟେ ଗୋଟେ ମେଡ଼ିସିନ୍ 15ରୁ 20 ଟଙ୍କା ପାଖାପାଖି ଆସିଯାଉଛି କି ଆହୁରି ବେଶୀ। ଏଇଠି ମୁଁ ଆଉ ଟିକେ ଘିଅ ଆଡ଼୍ କଲି ତାକୁ ଆଉ ଟିକେ ବାଇଣ୍ଡିଙ୍ଗ କରିବା ପାଇଁ, କାହିଁକିନା ଆମର ଯେଉଁ ଖସା ଆଉ ପୋସ୍ତ ଥିଲା ତାକୁ ମୁଁ ସେଇଠି ଆଡ଼୍ କରିଦେଲି। ଯେହେତୁ ଟିକେ ବେଶୀ କ୍ୱାଣ୍ଟିଟିର ଥିଲା, ସେଇ ଲଡ଼ୁରେ ହିଁ ଆଡ଼୍ କରିଦେଲି। ତାକୁ ଟିକେ ଘିଅ ଦେଇଦେଲି, ଆଉ ମିଠାର ଇଏ ଜାଣିବା ପାଇଁ, ଟିକେ ଟେଷ୍ଟ କରିବା ପାଇଁ ଟିକେ ନେଇକି ମୁଁ ଟେଷ୍ଟ କଲି ଯେ ମିଠା ଠିକ୍ ଅଛି କି ନାହିଁ ବୋଲି, ନହେଲେ ଲଡ଼ୁ ଖାଇବାକୁ ଟେଷ୍ଟ ଲାଗିବନି। ତେଣୁ ଆମେ ଯେତେବେଳେ ମଲ୍ଟିଭିଟାମିନ୍ ଖାଉଛୁ, ତ ଆମର ଯେତିକି ରେଟ୍ ପଡ଼ୁଛି, ଟିକେ ସମୟ ଲାଗିଲେ ବି ଆମେ ଯଦି ଏମିତି ମଲ୍ଟିଭିଟାମିନ୍ର ମାନେ ଖାଇବା ବଦଳରେ ଆମେ ଯଦି ଏମିତି ବିଭିନ୍ନ ଟାଇପ୍ର ସିଡ଼୍ସର ଯଦି ଲଡ଼ୁ ବନେଇକି ଘରେ ଖାଇପାରିବେ, ଆପଣମାନେ ତା'ର ଟେଷ୍ଟର ବି ମଜା ନେଇପାରିବେ। ତା ସହିତ ମେଡ଼ିସିନ୍ ଖାଇବାରୁ ବି ଆପଣ ମୁକ୍ତ ରହିପାରିବେ। ଏଇଟା ଦେହ ପାଇଁ ବହୁତ ହି ଉପକାରୀ। ଏଇଭଳିଆ ଭାବରେ ଦେଖନ୍ତୁ, ଆମେ ସବୁ ଲଡ଼ୁ ମୁଁ ଏଇଠି ପ୍ରସ୍ତୁତ କରିନେଇଛି। ତା'ର ସାଇଜ୍ ମେ ବି ପରଫେକ୍ଟ ନ ହେଇପାରେ, କିନ୍ତୁ ଆମ ବଡ଼ି ପାଇଁ ପୁରା ପରଫେକ୍ଟ। ତେଣୁ ଏଇଠି ମୁଁ ତ ପ୍ରଫେସନାଲ୍ ସେମିତି ରୋଷେଇଆ ନୁହେଁ, କିନ୍ତୁ ଚେଷ୍ଟା କରିଛି ଗୋଟେ ଭଲ ଭିଡ଼ିଓ ତିଆରି କରିବା ପାଇଁ। ତେଣୁ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଏଇଭଳିଆ ଭାବରେ ଆମେ ଯଦି ତାକୁ ଗୋଟେ ଡବାରେ, କାଚର କଣ୍ଟେନର୍ ହେଲେ ଆହୁରି ଭଲ, ମୋ ପାଖରେ ନଥିଲା, ତେଣୁ ଏଇ ଡବାରେ ଆମେ ଯଦି ଫୁଲ୍ ଏୟାର ଟାଇଟ୍ କରିକି ତାକୁ ଯଦି ବାହାରେ ବି ରଖିପାରିବା, ବହୁତ ଦିନ ରହିଯିବ। କିନ୍ତୁ ପୁରା ସେଫ୍ଟି ପାଇଁ ଆମେ ଯଦି ଫ୍ରିଜ୍ରେ ରଖିଦେବା, ପୁରା ମାସେ 2 ମାସ ପର୍ଯ୍ୟନ୍ତ ଆରାମସେ ରହିବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।